ବେଙ୍ଗର ବହୁତ ସାରା ବେଙ୍ଗ ଗୁଡ଼ା ଥିଲେ, ଛୁଆ ଗୁଡ଼ା ଥିଲେ, ବେଙ୍ଗ ଛୁଆ ହେଲା। ସେ ଗୋଟେ ବଡ଼ ବେଙ୍ଗର ଥିଲା। ସେ କହିଲା ମୋର ଏଇ ଦୁନିଆରୁ କେହି ବି ନାହାନ୍ତି, ମୁଁ ସବୁଠୁ ବଡ଼ ଜୀବ, ସବୁଠୁ ବଡ଼ ଜୀବ। ତାପରେ ସେ ସବୁ ଖେଳୁଥିଲେ, ସେ ବହୁତ ଦୁଷ୍ଟ କରୁଥିଲେ। ଦୁଷ୍ଟ ପାଠ ପଢ଼ୁନଥିଲେ। ବେଙ୍ଗ ମାନେ କ'ଣ ପାଠ ପଢ଼ନ୍ତିନି। ସେ କଥା କହିପାରୁଛନ୍ତି, ପାଟି ଅଛି ତାଙ୍କର, ଗୋଡ଼ ହାତ ଅଛି। ସେମାନେ ଡେଇଁ କହିଲେ ମା ଆମକୁ ଆଉ ଖେଳିବାକୁ ଏଠି ଇଚ୍ଛା ହଉନି, ଆମେ ଯାଉଛୁ ଖୋଲା ପଡ଼ିଆକୁ। ସେ ଗଲେ, କହିଲେ ତା ମା କହିଲା ଖୋଲା ପଡ଼ିଆକୁ ଯିବ ଯେ ବହୁତ ବାଟ ଯିବନି, ଏଇ ଅଳପ ବାଟ ଯିବ, ଏମିତି କହିଲେ। ସେ ବହୁତ ବାଟ ଗଲେନି। ସେ ଦେଖିଲେ ସେ ଖେଳୁଥିଲେ ହେଲା। କ'ଣ ଖେଳୁଥିଲେ ଜାଣିନି, ମୁଁ ଜାଣିନି। ଡିଆଁ ଖେଳୁଥିଲେ, ମୁଁ ଜାଣିଲି ସେ ଡିଆଁ ଖେଳୁଛନ୍ତି ନା କ'ଣ ଖେଳୁଛନ୍ତି। ଡିଆଁ ଖେଳୁଥିଲେ ହେଲା। ତାପରେ ସେଇଥିରୁ ଗୋଟେ ବେଙ୍ଗ ପଳେଇଲା, ତାଙ୍କ ତା ସାଙ୍ଗମାନଙ୍କ ଠାରୁ ଅଲଗା ହେଇଗଲା। ଗୋଟେ ହାତୀ ଦେଖିଲା, ସେ କହିଲା ତାଙ୍କ ଭାଇମାନଙ୍କୁ ଚିଲେଇଲା, ଏମିତି ଚିଲେଇଲା। ତାପରେ ସେ ମା'କୁ ପଳେଇଲେ ସବୁ। ତାପରେ ମା କହିଲେ ମା ଗୋଟେ ହାତୀଟା ହେଇକି ଗୋଟେ ଗଛରେ ଡାଳ ଭାଙ୍ଗୁଛି, ଏମିତି କହିଲେ କାଠ ଭାଙ୍ଗିଦେବ, ଆମକୁ ତ ମାଟିରେ ମିଶାଇ ଦେବ, ସେମିତି କହିକି ପଳେଇ ଆସିଲେ ମା'କୁ। ସେମିତି କହିଲେ ପୁଣି ସେ ମା ଭାଙ୍ଗ ଫୁଲେଇ ପେଟ, ତାର ଆଖି ନାଲି, ଏତିକି କହି ଆଖି ନାଲି ପକେଇକି ଯୋଉ ଫୁଲେଇ ତାର ମା ବେଙ୍ଗର ପେଟ ଫାଟିଲା। ଏବେ ଆମର ଏଥିରୁ କ'ଣ ମିଳିଲା? କ'ଣ ଶିଖିବାକୁ ମିଳିଲା? ମୁଁ ଜାଣିନି କ'ଣ ଶିଖିବାକୁ ମିଳିଲା, ନିଜେ ହିଁ କହିଛି। ନିଜେ କହିଛି ଜାଣିନୁ? ଆମକୁ ଏଥିରୁ ଶିଖିବାକୁ ମିଳିଲା ଯେ ମାନେ କେବେ ଗର୍ବ କରିବନି, କେବେ ଭାବିବନି ଯେ ମୁଁ ବଡ଼, ମୋ ଠାରୁ ବି ବଡ଼ ଅଛନ୍ତି। ଆମକୁ ଏଇଆ ଶିଖିବାକୁ ମିଳିଲା ତ? ଓକେ। ଜମା ବି କୋଉ ଜୀବଙ୍କ କଥା ଶୁଣିବନି। ତମେ ଯଦି ଶୁଣିବ ଆଖି ନାଲି ପକେଇଦବ, ତାପରେ ପେଟ ଫୁଲେଇ ପେଟ ବେହୋସ ହେଇଯିବ। ପୁଣି ଡକ୍ଟରଙ୍କ ପାଖକୁ ତମେ ଯିବାକୁ ପଡ଼ିବ।